ଏଇଟା ଆମ ଧାନ କିଆରି ସବୁ 1200 ଏକର ଜାଗା ଆମ ଖନ୍ନାସୀ ପଞ୍ଚାୟତରେ। এই হচ্ছে ଆମ ଖନ୍ନାସୀ ଶ୍ମଶାନ। এই ବିଲରେ ଆମର ବର୍ଷକୁ ଥରେ ଅମଳ ହୁଏ ଧାନ ଚାଷ। ଆମର ଦିଥର ଚାଷ ନାହିଁ, ବର୍ଷକୁ ଥରେ ଚାଷ ହୁଏ। ଆମର ବର୍ଷକରେ ଥରେ ଚାଷ ଯେ ହୁଏ, ସେଇ ଧାନ ନେଇକିରି ଆମର ସେତିକି ଧାନ ଅମଳରୁ ଆମର ଭୋକ ମିଣ୍ଟେ। ବର୍ଷକରେ ଥରେ ଆମର ଚାଷ ହୁଏ।